ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଦେଖନ୍ତୁ, ମାସ୍କ ଆଜି ପିନ୍ଧିଛି। ମାସ୍କ ପିନ୍ଧିବାର କାରଣ ଯେଉଁ ପ୍ରଦୂଷଣ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ସେଥିପାଇଁ ପିନ୍ଧୁଛି। ଆଉ ଗୋଟେ କାରଣ ଦେଖିଥିବେ, 3-4 ବର୍ଷ ପୂର୍ବେ ଯେଉଁ କରୋନା ମହାଜନୀ ଆସିଥିଲା ରୋଗ, କେତେ ଲୋକଙ୍କୁ ଇଏ ସଚେତନ କରିଛି ଆଉ ସୁରକ୍ଷିତ ବି କରିଛି। ୟାର ମୂଲ୍ୟ 5 ଟଙ୍କା, 10 ଟଙ୍କା, 20 ଟଙ୍କା ହେଇପାରେ, କିନ୍ତୁ ବହୁତ ଲୋକଙ୍କର ଉପକାରିତା ଥିଲା। କିନ୍ତୁ ହେଲେ ଏବେ ୟୁଜ୍ କରୁନାହାନ୍ତି, ମାନେ ବ୍ୟବହାର କରୁନାହାନ୍ତି। ୟାକୁ ବ୍ୟବହାର କରିବା ଦ୍ୱାରା ଆପଣ କେତେ ସୁରକ୍ଷିତ ରହିବେ, ଆପଣ ନିଜେ ଅନୁମାନ କରିପାରିବେ, ଆଉ ଫ୍ୟାମିଲି ବି ସୁରକ୍ଷିତ ରହିପାରିବ। ଆଉ ଗୋଟେ କଥା କହୁଛନ୍ତି, ଆମ ପବିତ୍ର ଯେଉଁ ଭଦ୍ରକର ଐତିହାସିକ କାଳୀପୂଜା ଚାଲିଛି ଚରମ୍ପାଠାରେ, କାହିଁ କେତେ ଦୂରରୁ ଶ୍ରଦ୍ଧାଳୁ ଆସିବେ କାଳୀପୂଜା ଦେଖିବା ପାଇଁ। ଯେଉଁ ମାତ୍ରାରେ ପ୍ରଦୂଷଣ ବଢ଼ି ଚାଲିଛି, ଯେଉଁ ମାତ୍ରାରେ ଧୂଳି ହେଉଛି, ତାର ସୁରକ୍ଷିତ ପାଇଁ ମାସ୍କ ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାର କରିବା ଦ୍ୱାରା ଛିଙ୍କ, କାଶ, ଜ୍ୱର ସବୁ ତାର ରକ୍ଷା ପାଇବ। କାରଣ ପ୍ରଦୂଷଣ ମାନେ ଦୂଷିତ ହେବା ଦ୍ୱାରା ଆପଣ ଦେହକୁ ସବୁ ରୋଗ ବ୍ୟାପୁଛି। ଏ ରୋଗ ବ୍ୟାପିବାର ଗୋଟିଏ ଲକ୍ଷ୍ୟ ହେଉଛି ଯେ ମାସ୍କ ବ୍ୟବହାର କରନ୍ତୁ। ମାସ୍କ ସାମାନ୍ୟ କମ୍ ପଇସା ହେଇପାରେ, ବହୁତ ମୂଲ୍ୟବାନ ଜିନିଷ। ୟାକୁ ଆଗରୁ ବହୁତ ଲୋକ ୟୁଜ୍ କରୁଥିଲେ। 3-4 ବର୍ଷ ତଳେ ଯେଉଁ କରୋନା ହେଇଥିଲା, ୟାକୁ ଆଉ ସାନିଟାଇଜର ତେବେ ସବୁବେଳେ ୟୁଜ୍ କରିହେବନି, କିନ୍ତୁ ମାସ୍କଟା ୟୁଜ୍ କରିଲେ ଆପଣ ସୁରକ୍ଷିତ ରହିବେ। କାରଣ ବଜାର ହାଟ ଯେଉଁ ଗାଡ଼ି ଫାଡ଼ି ଚଲାଉଛନ୍ତି, ଯେଉଁ ପ୍ରଦୂଷଣ ଯେଉଁ ମାତ୍ରା ହେଉଛି, ଧୂଳି ହେଉଛି, ଆପଣ ଦେହକୁ ସୁରକ୍ଷିତ ପାଇଁ ମାସ୍କ ବ୍ୟବହାର କରନ୍ତୁ। ଜାଣିପାରିବେ ଦେହର କେତେ ସୁରକ୍ଷିତ ରହିପାରିବ। ଆପଣ ସୁରକ୍ଷିତ ରହିବା ଦ୍ୱାରା ଆପଣ ପିଲା ରହିବ, ଆପଣ ସ୍ତ୍ରୀ ରହିବ, ଆପଣ ଝିଅ ରହିବ, ଆପଣ ଭଉଣୀ ରହିବ, ଆପଣ ମା ରହିବ, ବହୁତ ଲୋକ ସୁରକ୍ଷିତ ରହିବେ। ଆପଣ ଫାଷ୍ଟ ସୁରକ୍ଷିତ ରୁହନ୍ତୁ, ତାପରେ ପରିବାରକୁ ସୁରକ୍ଷିତ କରନ୍ତୁ। ଜୟ ଜଗନ୍ନାଥ, ଶୁଭ ସକାଳ।